वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ओम गं गणपतये नमः। ओम श्री गणेशाय नमः। सर्वमंगल मंगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। कर्पूर गौरं कर्णावतारं संसार सारं भुजगिन्द्रहारं सदा वसन्तं हृदयरविन्दे भवं भवानी सहितं नमामि। ओम दुं दुर्गायै नमः। ओम ऐं सरस्वती नमः। ओम जगन्नाथाय नमः। ओम श्री लक्ष्मी नारायणाय नमः। ओम क्लीं कृष्णाय गोपीजनवल्लभाय नमः। ओम हं हनुमते नमो नमः। अष्टादश अध्याय श्लोक 62। तमेव शरणं गच्छ सर्वभावेन भारत तत्प्रसादात् परां शान्तिं स्थानं प्राप्स्यसि शाश्वतम्। अनुवाद। हे भरतपुत्र, सर्वतो भावे तांकर शरणरे जाओ, तांक कृपारु तुमे परम शांति एवं परम शाश्वत पद लाभ करिब। भावार्थ। तेणु जीव परम पुरुष भगवान जे कि प्रत्येकंक हृदयरे विराजमान, तांकर शरणरे जीवा उचित एवं तद्वारा से ए भौतिक स्थिति जनित समस्त प्रकार दुखरु मुक्ति पाइब। ए प्रकार शरणागति द्वारा जे व्यक्ति केवल जीवनरे समस्त प्रकार दुखरु मुक्त हेब सेतिकी नुहे, शेषरे से परमेश्वरंक पाखरे मध्य पहुँचिब। वैदिक साहित्यरे दिव्य जगत सम्बन्धरे वर्णना अछि, तद् विष्णुः परमं पदं। जेणु समस्त सृष्टि भगवत साम्राज्यर अंतर्गत, तेणु वास्तवरे प्रत्येक भौतिक वस्तु दिव्य अटे, किंतु परमं पदं विशेष करि शाश्वत धाम को बुझाउछि, जहाकु कि परव्योमो किंबा वैकुंठ बोली कुहा जाए। भगवत गीतार पंचदश अध्यायरे कुहा जाय अछि, सर्वस्य चाहं हृदि सन्निविष्टः, भगवान समस्तंक हृदयरे अवस्थित। तेणु एही जेऊं कथा एठारे कुहागला जे व्यक्ति अंतररे थिबा परमात्मांकर शरणरे जीव, ताहार अर्थ व्यक्ति परम पुरुष भगवान श्रीकृष्णंकर शरणरे जीव। अर्जुन कृष्णंकु परम पुरुष बोली ग्रहण करिसारिछन्ति। दशम अध्यायरे अर्जुन कहिछन्ति परम ब्रह्म परम धाम। अर्जुन कृष्णंकु परम पुरुष भगवान रूपे एवं समस्त जीवंकर परम निधान रूपे ग्रहण करिछन्ति। से जे एहा केवल व्यक्तिगत अभिज्ञतारु ग्रहण करिछन्ति ताहा नुहे, किंतु नारद असित देवल एवं व्यासदेव प्रभृति विशिष्ट आचार्य बा साधुसंथ मानंक द्वारा दिया जाइथिबा प्रमाण मानंकरु से एहा ग्रहण करिछन्ति। अष्टादश अध्याय श्लोक 63। इति ते ज्ञानमाख्यातं गुह्याद् गुह्यतरं मया विमृशैत दशेषेण यथेच्छसि तथा कुरु। अनुवाद। एहिपरि मुं अत्यंत गुह्यतम ज्ञान कथा तुमको कहिली, वर्तमान ए संबंधरे भल रकम चिंता करी जहा भावुछ ताहा कर। भावार्थ। भगवान अर्जुनंकु ब्रह्मभूत ज्ञान कथा कही सारी, जे ब्रह्मभूत अवस्थारे अछि से प्रसन्न अटे, से किछि दुख करे नाही,
କିମ୍ବା କିଛି ଇଚ୍ଛା କରେ ନାହିଁ ତାହା ହେଉଛି ଗୁହ୍ୟତମ ଜ୍ଞାନର କଥା। କୃଷ୍ଣ ମଧ୍ୟ ପରମାତ୍ମାଙ୍କ ଜ୍ଞାନ କଥା କହିଛନ୍ତି। ଏହା ମଧ୍ୟ ବ୍ରହ୍ମ ଜ୍ଞାନ, କିନ୍ତୁ ଏହା ଉନ୍ନତତର ଅଟେ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସେ ଯେପରି ଭାବୁଛନ୍ତି ସେପରି କରିପାରନ୍ତି। ଜୀବର କ୍ଷୁଦ୍ର ସ୍ୱାଧୀନତା ଉପରେ ଭଗବାନ ହସ୍ତକ୍ଷେପ କରନ୍ତି ନାହିଁ। ଭଗବତ ଗୀତାରେ ଭଗବାନ ସବୁ ଦିଗରୁ ବୁଝାଇ କହିଛନ୍ତି କିପରି ବ୍ୟକ୍ତି ତାର ଜୀବନଯାତ୍ରାକୁ ଉନ୍ନତ କରିପାରିବ। ଅର୍ଜୁନଙ୍କୁ ପ୍ରଦତ୍ତ ସର୍ବୋତ୍ତମ ଉପଦେଶ ହେଲା ହୃଦୟରେ ଥିବା ପରମାତ୍ମାଙ୍କ ଶରଣରେ ଆସିବା। ଉତ୍ତମ ବିଚାର ବୁଦ୍ଧି ଅନୁସରଣ କରି ବ୍ୟକ୍ତି ପରମାତ୍ମାଙ୍କର ଆଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେବା ଉଚିତ। ତଦ୍ୱାରା ସେ ଦୃଢ ଭାବେ କୃଷ୍ଣ ଚେତନାରେ ସ୍ଥିର ହୋଇପାରିବ। ତାହା ହେଉଛି ମାନବ ଜୀବନର ଅନ୍ତିମ ସିଦ୍ଧାବସ୍ଥା। ପରମ ପୁରୁଷ ଭଗବାନ ଅର୍ଜୁନଙ୍କୁ ପ୍ରତ୍ୟକ୍ଷ ଭାବେ ଯୁଦ୍ଧ କରିବାକୁ ଆଦେଶ ଦେଉଛନ୍ତି। ପରମେଶ୍ୱରଙ୍କ ଶରଣରେ ଆସିବା ଜୀବ ପକ୍ଷରେ ପରମ କଲ୍ୟାଣକର ଅଟେ। ଏଥିରେ ପରମେଶ୍ୱରଙ୍କ ମଙ୍ଗଳ କଥା କିଛି ନାହିଁ। ଶରଣରେ ଆସିବା ପୂର୍ବରୁ ବ୍ୟକ୍ତିକୁ ଭଲ ଭାବରେ ତାର ବିଚାର ବୁଦ୍ଧି ପ୍ରୟୋଗ କରି କାମ କରିବାକୁ ସ୍ୱାଧୀନତା ଦିଆଯାଇଅଛି। ଏହା ହେଉଛି ପରମ ପୁରୁଷ ଭଗବାନଙ୍କର ଉପଦେଶକୁ ଗ୍ରହଣ କରିବାର ସର୍ବୋତ୍ତମ ପନ୍ଥା। ଏ ପ୍ରକାର ଉପଦେଶ ମଧ୍ୟ କୃଷ୍ଣଙ୍କର ପ୍ରକୃତ ପ୍ରତିନିଧି ଗୁରୁଙ୍କ ମାଧ୍ୟମରେ ଆସେ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 64। ସର୍ବ ଗୁହ୍ୟତମଂ ଭୂୟଃ ଶୃଣୁ ମେ ପରମଂ ବଚଃ ଇଷ୍ଟୋସି ମେ ଦୃଢମିତି ତତୋ ବକ୍ଷ୍ୟାମି ତେ ହିତମ୍। ଅନୁବାଦ। ତୁମେ ମୋର ଅତି ପ୍ରିୟ ସଖା ହୋଇଥିବାରୁ ମୁଁ ତୁମକୁ ଅତି ଗୁପ୍ତତମ ଜ୍ଞାନ କଥା କହୁଛି, ତାହା ତୁମେ ମୋଠାରୁ ଶୁଣ। ତୁମର ମଙ୍ଗଳ ପାଇଁ ଏହା ମୁଁ କହୁଛି। ଭାବାର୍ଥ। ସର୍ବଜୀବର ହୃଦୟରେ ଥିବା ପରମାତ୍ମାଙ୍କ ସମ୍ବନ୍ଧୀୟ ଗୁପ୍ତ ଜ୍ଞାନ କଥା ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ଏବଂ ବର୍ତ୍ତମାନ ସେ ଅତି ଗୁପ୍ତତମ ଜ୍ଞାନ କଥା କହୁଛନ୍ତି ଯେ ପରମ ପୁରୁଷ ଭଗବାନଙ୍କର ଶରଣରେ ଆସ। ନବମ ଅଧ୍ୟାୟର ଶେଷରେ ସେ କହିଛନ୍ତି, ସର୍ବଦା ମୋତେ ଚିନ୍ତା କର। ସେହି ଏକ ଉପଦେଶ ଏଠାରେ ପୁନରୁକ୍ତି କରାଯାଉଅଛି। ଏହାର ପୁନରୁକ୍ତି କରିବାର ଉଦ୍ଦେଶ୍ୟ ହେଲା ଭଗବଦ୍ ଗୀତାର ସାରକଥା ଉପରେ ଖୁବ୍ ଗୁରୁତ୍ୱ ଆରୋପ କରିବା। ଏ ସାରକଥାକୁ ସାଧାରଣ ଲୋକ ବୁଝିପାରେ ନାହିଁ, କିନ୍ତୁ ଯେ ପ୍ରକୃତରେ କୃଷ୍ଣଙ୍କର ଅତି ପ୍ରିୟ, ଯେ କୃଷ୍ଣଙ୍କର ଅତି ଶୁଦ୍ଧ ଭକ୍ତ, ସେ ହିଁ ଏକଥା ବୁଝିପାରେ। ସମସ୍ତ ବୈଦିକ ସାହିତ୍ୟରେ ଦିଆଯାଇଥିବା ଉପଦେଶମାନଙ୍କ ମଧ୍ୟରେ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପଦେଶ। ଏ ସମ୍ପର୍କରେ କୃଷ୍ଣ ଯାହା କହୁଛନ୍ତି ତାହା ଅତି ବିଶିଷ୍ଟ ଜ୍ଞାନ କଥା ଅଟେ, ଏବଂ ଏହା ଯେ କେବଳ ଅର୍ଜୁନ ପାଳନ କରିବେ ତାହା ନୁହେଁ, ସମସ୍ତ ଜୀବ ଏହା ପାଳନ କରିବା ଉଚିତ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 65। ମନ୍ମନା ଭବ ମଦ ଭକ୍ତୋ ମଦ ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତି ଜାନେ ପ୍ରିୟୋସି ମେ। ଅନୁବାଦ। ସର୍ବଦା ମୋତେ ଚିନ୍ତା କର ଏବଂ ମୋର ଭକ୍ତ ହୁଅ, ମୋତେ ପୂଜା କର ଏବଂ ମୋତେ ତୁମର ପ୍ରଣାମ ଜଣାଅ, ଏହିପରି ତୁମେ ମୋ ପାଖକୁ ଫେରି ଆସିବ। ଏହା ମୁଁ ତୁମ ପାଖରେ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତି ପ୍ରିୟ ସଖା। ଭାବାର୍ଥ। ଅତି ଗୁପ୍ତତମ ଜ୍ଞାନ କଥା ଏହା ଯେ ବ୍ୟକ୍ତି କୃଷ୍ଣଙ୍କର ଜଣେ ଅତି ଶୁଦ୍ଧ ଭକ୍ତ ହେବା ଉଚିତ, ଏବଂ ସର୍ବଦା ତାଙ୍କୁ ଚିନ୍ତା କରି ତାଙ୍କ ପାଇଁ କାମ କରିବା ଉଚିତ। ବ୍ୟକ୍ତି ଏକ ଅଫିସ କର୍ମଚାରୀ ଭଳି ଧ୍ୟାନଯୋଗୀ ହେବା ଉଚିତ ନୁହେଁ। ଜୀବନକୁ ଏପରି ନିୟନ୍ତ୍ରିତ କରିବା ଉଚିତ ଯେପରିକି ସେ ସର୍ବଦା କୃଷ୍ଣଙ୍କୁ ଚିନ୍ତା କରିବାକୁ ସୁଯୋଗ ପାଇବ। ବ୍ୟକ୍ତି ସର୍ବଦା ଏପରି କାର୍ଯ୍ୟ କରିବ ଯେପରିକି ତାର ଦୈନନ୍ଦିନ କର୍ମ କୃଷ୍ଣଙ୍କ ପାଇଁ ହିଁ କରାଯିବ।
ସେ ତାର ଜୀବନକୁ ଏ ପ୍ରକାର ନିୟନ୍ତ୍ରିତ କରିବ ଯେପରିକି ଦିନ ରାତି ଚବିଶ ଘଣ୍ଟା ସେ କେବଳ କୃଷ୍ଣ ଚିନ୍ତା ଛଡ଼ା ଅନ୍ୟ କିଛି କରିବ ନାହିଁ। ଏବଂ ଭଗବାନ ପ୍ରତିଜ୍ଞା କରି କହୁଛନ୍ତି ଯେ ଏ ପ୍ରକାର ଶୁଦ୍ଧ କୃଷ୍ଣ ଭାବନାରେ ବ୍ରତୀ ହେବ ସେ ନିଶ୍ଚୟ କୃଷ୍ଣଙ୍କ ଧାମକୁ ଫେରିଯିବ ଯେଉଁଠାରେ ସେ ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କ ସଙ୍ଗଲାଭ କରି ସେବାରେ ରତ ହେବ। ଏହି ଅତି ଗୁହ୍ୟତମ ଜ୍ଞାନ କଥା ଅର୍ଜୁନଙ୍କୁ କୁହାଯାଇଅଛି କାରଣ ସେ କୃଷ୍ଣଙ୍କର ଅତି ପ୍ରିୟ ସଖା। ଯେଉଁ ବ୍ୟକ୍ତି ଅର୍ଜୁନଙ୍କ ପନ୍ଥା ଅବଲମ୍ବନ କରିବ ସେ ମଧ୍ୟ କୃଷ୍ଣଙ୍କର ଅତି ପ୍ରିୟ ବନ୍ଧୁ ହୋଇପାରିବ, ଅର୍ଜୁନଙ୍କ ପରି ଜୀବନରେ ପୂର୍ଣ୍ଣତା ଲାଭ କରିପାରିବ। କୃଷ୍ଣଙ୍କର ଏ କଥାରୁ ଭଲ ଭାବରେ ଜଣାଯାଉଅଛି ବା କୃଷ୍ଣ ଜୋର ଦେଇ କହୁଛନ୍ତି ଯେ ବ୍ୟକ୍ତି ସର୍ବଦା କୃଷ୍ଣଙ୍କୁ ଧ୍ୟାନ କରିବ ବା କୃଷ୍ଣଙ୍କ ଠାରେ ମନୋନିବେଶ କରିବ। କୃଷ୍ଣଙ୍କର ସୁନ୍ଦର ରୂପ ଦ୍ୱିଭୁଜଧାରୀ ବଂଶୀବଦନ, ଶ୍ୟାମ ସୁନ୍ଦର ରୂପ, ସୁନ୍ଦର ମୁଖମଣ୍ଡଳ ଏବଂ ମୟୂର ପୁଚ୍ଛଧାରୀ ଗୋପବାଳକ ରୂପକୁ ହିଁ ଧ୍ୟାନ କରିବ। ବ୍ରହ୍ମ ସଂହିତା ଓ ଅନ୍ୟାନ୍ୟ ବୈଦିକ ସାହିତ୍ୟରେ କୃଷ୍ଣଙ୍କ ସମ୍ବନ୍ଧରେ ବର୍ଣ୍ଣନା ଅଛି। ବ୍ୟକ୍ତି ଭଗବାନଙ୍କର ଏହି ମୌଳିକ ରୂପ ଅର୍ଥାତ୍ କୃଷ୍ଣ ରୂପରେ ହିଁ ମନୋନିବେଶ କରିବା ଉଚିତ, ଏପରିକି ସେ ଭଗବାନଙ୍କର ଅନ୍ୟ ରୂପ ପ୍ରତି ମନୋନିବେଶ କରିବା ଉଚିତ ନୁହେଁ। ଭଗବାନଙ୍କର ବିଷ୍ଣୁ, ନାରାୟଣ, ରାମ, ବରାହ ଆଦି ଅସଂଖ୍ୟ ରୂପ ଅଛି, କିନ୍ତୁ ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କର ମୌଳିକ ରୂପ ଅର୍ଥାତ୍ ଯେଉଁ ରୂପ ଅର୍ଜୁନଙ୍କ ସମ୍ମୁଖରେ ବିଦ୍ୟମାନ ଥିଲା ସେହି ରୂପକୁ ଧ୍ୟାନ କରିବା ଉଚିତ। କୃଷ୍ଣ ରୂପକୁ ଧ୍ୟାନ କରିବା କଥା ବା କୃଷ୍ଣ ରୂପରେ ମନକୁ ସ୍ଥିର ରଖିବା କଥା ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ ଏବଂ ଏହି କଥା ଅର୍ଜୁନଙ୍କ ଆଗରେ ଭଗବାନ ପ୍ରକାଶ କରିଛନ୍ତି କାରଣ ଅର୍ଜୁନ ହେଉଛନ୍ତି କୃଷ୍ଣଙ୍କର ଅତି ପ୍ରିୟ ସଖା ବା ବନ୍ଧୁ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବତ୍ କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁତଂ କେଶବଂ ରାମନାରାୟଣଂ କୃଷ୍ଣଦାମୋଦରଂ ବାସୁଦେବଂ ହରି ଶ୍ରୀଧରଂ ମାଧବଂ ଗୋପିକାବଲ୍ଲଭଂ ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓଁ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।